ବର୍ତ୍ତମାନ ଆମେ ଆସିକି ପାଇଛୁ ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକର ଓଡ଼ିଶାର ସର୍ବବୃହତ ଗ୍ରାମ, ଯାହାକି କୁହାଯାଏ ଫତେଗଡ଼ ଗ୍ରାମ। ସେଇ ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟ ଭିତରେ ଥିବା ଗୋଟିଏ ପମ୍ପ ହାଉସରେ ଅଛୁ। ସେଇ ପମ୍ପ ହାଉସରେ ବର୍ତ୍ତମାନ ସମୟ 4ଟା ପରେ ହେଇଗଲାଣି। ବର୍ତ୍ତମାନ ଏସିଏମ୍ ବୋଧେ ଅନୁପସ୍ଥିତ ଅଛନ୍ତି। ସେ ବର୍ତ୍ତମାନ କାର୍ଯ୍ୟବନ୍ଦ ଯୋଉ ଆନ୍ଦୋଳନ ଚଲେଇଛନ୍ତି ଭୁବନେଶ୍ୱର ଲୋୟର ପିଏମ୍ଜିରେ, ତାଙ୍କର ପାରିଶ୍ରମିକ ସରକାର କଣ ଭତ୍ତା ଆକାରରେ 3250 ଟଙ୍କା ଦଉଛନ୍ତି ବୋଲି ସେମାନେ ଆନ୍ଦୋଳନ କରୁଛନ୍ତି। ସରକାରଙ୍କୁ ଆମେ ସ୍ଥାୟୀ କାମରେ ଅଛୁ। ପାନୀୟ ଜଳ ଯାହାକି ଗୁରୁତ୍ୱପୂର୍ଣ୍ଣ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଓଡ଼ିଶା ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଯାହାକି ବିଭାଗ, ସେ ବିଭାଗରେ ଅଳ୍ପ ସ୍ୱଳ୍ପ ବେତନରେ ବା ସ୍ୱଳ୍ପ ପାରିଶ୍ରମିକରେ କେମିତି କାମ କରୁଛନ୍ତି, ସେ ବିଷୟରେ ସେମାନେ ଲୋୟର ପିଏମଜି ବୋଧେ ଯାଇଛନ୍ତି ଧାରଣା ସ୍ଥଳକୁ, ତେଣୁକରି ସେ ଅନୁପସ୍ଥିତ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସରକାରଙ୍କୁ ଆମେ ସଚେତନ କରାଇବାକୁ ଚାହୁଁଛୁ, ଯଦି ଏହିପରି ଖରା ଦିନେ ଗ୍ରୀଷ୍ମ ମାର୍ଚ୍ଚ ମାସରୁ ଏହିପରି ଗ୍ରୀଷ୍ମ ପ୍ରବାହ ଜାରି ରହିଲାଣି, ଯଦି ଆଗାମୀ ଦିନରେ ଏମିତି ସବୁ ପମ୍ପ ହାଉସ ବନ୍ଦ ରହେ, ଜଳ ବିନା ସୃଷ୍ଟି ଧ୍ୱଂସ ହେଲା ଭଳି ନିଶ୍ଚିତ ଭାବରେ ଓଡ଼ିଶାର ସର୍ବବୃହତ ଗ୍ରାମ ଫତେଗଡ଼ ନିଶ୍ଚିତ ଭାବେ ଲୋକମାନଙ୍କର ଯୋଉ ହାହାକାର ଅବସ୍ଥା ହବ, ସେଥିପାଇଁ ନିଜେ ସରକାର, ଓଡ଼ିଶା ସରକାର ଏବଂ ଭାରତ ସରକାର ଦାୟୀ ରହିବେ। ଏଥିପାଇଁ କୌଣସି ଏସିଏମ୍ ମାନେ ବି ଦାୟୀ ରହିବେ ନାହିଁ, କାରଣ ସେମାନେ ତାଙ୍କ ପେଟ ପାଟଣାର କଥା, ତାଙ୍କର ପିଲା ଅଛନ୍ତି, ଛୁଆ ଅଛନ୍ତି ଏବଂ ପରିବାର ଅଛି। ଯଦି ଗୋଟେ ଏସିଏମ୍ ମାତ୍ର ଦିନକୁ ଶହେ କେତେ ଟଙ୍କା ପାଇକି ଏଠି ପମ୍ପ ଚଲେଇକି ଲୋକମାନଙ୍କୁ ପାନୀୟ ଜଳ ଦବ, ତାହେଲେ ସେ ତାର ପରିବାରକୁ କେମିତି ଚଳେଇବ, ସେ ନିଜେ କେମିତି ଚଳିବ? ସେଇଟା ସରକାରଙ୍କ ପାଖରେ ଆମେ ନୟାଗଡ଼ ଜିଲ୍ଲାର ଯୋଉ ଏସିଏମ୍ ସଂଘ ତରଫରୁ ସେମାନଙ୍କୁ ପଚାରୁଥିଲୁ। ସେମାନେ କହୁଥିଲେ ଯେ ଦୀର୍ଘ ଦିନ 25 ବର୍ଷ କାଳ ଆମେ ପମ୍ପ ଚଲେଇଲା ପରେ ବି ସରକାର ଆମକୁ 500, 500ରୁ 1000, 1000ରୁ 1600, 1600ରୁ 2000, 2000ରୁ ଦୀର୍ଘ 3 ବର୍ଷ ପୂର୍ବେ, ଯାହାକି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା ସମୟରେ, ଯାହାକି 1250 ଟଙ୍କା ବଢେଇକି 3250 ଟଙ୍କା କରିଥିଲେ, ଯାହାକି ସେମାନେ ଅସ୍ଥାୟୀ ଭତ୍ତା ପାଇଲା ଭଳି। ଯୋଉ କି ଗୋଟେ ଲୋକ ଭତ୍ତା ପାଉଛି 3500 ଟଙ୍କା, ଗୋଟେ ସ୍ଥାୟୀ କାମରେ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ସେମାନେ ଦାବି କରୁଛନ୍ତି ଏବଂ ଜଳ ଯୋଗାଣ କର୍ମଚାରୀର ମାନ୍ୟତା ଦିଅ। ଯେତିକି ଟଙ୍କା ପାରିଶ୍ରମିକ ଦିଆଯାଉଛି ସେମାନଙ୍କୁ, ସେମାନେ କହୁଛନ୍ତି ଯେ ଆମକୁ ଜଳ ଯୋଗାଣ କର୍ମଚାରୀର ଗୋଟେ ମାନ୍ୟତା ଦିଅ। ଆମର ଅଧିକ ପଇସା ବଢାଅ, ନଚେତ ଜଳ ଯୋଗାଣ କର୍ମଚାରୀର ମାନ୍ୟତା ଦିଅ। ତେଣୁକରି ସେଠାର ପିଲା, ଏସିଏମ୍ ପିଲା ଯିଏ ଅଛନ୍ତି ନରେଶ କୁମାର ସେଠୀ, ବୋଧେ ସେ ଯାଇଛନ୍ତି ଭୁବନେଶ୍ୱର ରାଲି କ୍ଷେତ୍ର, ସେଠି ଅନଶନ କରିଛନ୍ତି। ତେଣୁକରି ଆମେ ତାଙ୍କୁ ଦେଖିପାରୁନୁ। ବର୍ତ୍ତମାନ ପମ୍ପ ହାଉସ ବି ବନ୍ଦ ଅଛି, ପମ୍ପ ବି ବନ୍ଦ ଅଛି। ତେଣୁକରି ସରକାର ଏ ଭିତରେ ସଚେତନ ହେବା ପାଇଁ ଆମେ ଅନୁରୋଧ କରୁଛୁ।